ହାଏ ସାଙ୍ଗମାନେ, ସ୍ୱାଗତ କରୁଛି ଆଉ ଗୋଟେ ନୂଆ ବ୍ଲଗ୍କୁ। ଆଜିର ଏଇ ବ୍ଲଗ୍ରେ ମୁଁ ଆପଣମାନଙ୍କୁ ଦେଖିବା ପାଇଁ ଯାଉଛି କି ଆମ କଲେଜରେ ଆଜି ଗୋଟେ ସେମିନାର ହେବ। ତ ସେଇ ସେମିନାରରେ ମୁଁ ଆଉ ମୋ ସାଙ୍ଗ ଗୋଟେ ସଞ୍ଜୀବ, ସେ ଗୀତ ଗାଏ, ଏବଂ ଆମ କଲେଜରେ ଆଉ କିଛି ଝିଅ ଗୀତ ଗାଆନ୍ତି, ସେମାନେ ଆମେ ସବୁ ମିଶିକି ଗୋଟେ କୋରସ୍ କରିବା। ତ ସେଠି ଗୋଟେ ସିଙ୍ଗିଂ ଉପରେ ଗୋଟେ ହେବ। ତ ସେଠି ଆଉ ଜଣେ ଆମର ସାଙ୍ଗ, ସେ ଏଠି ତବଲା ବଜାଉଛନ୍ତି, ଆମରି କଲେଜ ଛୁଆ ସିଏ। ତ ଆମେ ସମସ୍ତେ ମିଶିକି ଗୋଟେ ଗ୍ରୁପ୍ କରି ଆମେ ସେଠି କରିଛୁ। ତ ଆପଣମାନଙ୍କୁ ଆଜି ବୁଲେଇ ନେବି, ଆଜି ସେ ସେମିନାର ବି ଆପଣମାନଙ୍କୁ ଦେଖାଇଦେବି କ'ଣ କେମିତି ହେଉଛି। ସାଙ୍ଗମାନେ, ଫାଇନାଲି ମୁଁ ଆସି କଲେଜରେ ପହଞ୍ଚିଯାଇଛି, ଏବଂ ଆମର ଯେଉଁ ଟିମ୍ ଆସି ପହଞ୍ଚି ସାରିଲେଣି, ସେଠି ରିହର୍ସାଲ୍ କଲେଣି। ତ ମୁଁ ଏଠି ତଥାପି ଆଜି ଲେଟ୍ ହେଇଗଲି, ତ ଚାଲନ୍ତୁ ଉପରକୁ ଯିବା କନଫରେନ୍ସ ହଲ୍କୁ। ସାଙ୍ଗମାନେ, ବର୍ତ୍ତମାନ ଆମେ ଆସି ପହଞ୍ଚିଯାଇଛେ ଷ୍ଟେଜ୍ ଉପରେ। ଆମର ଦେଖିପାରୁଥିବେ ଏଠି ବସିବେ ଆମର ଅଡ଼ିଏନ୍ସ ବସିବେ, ଏବଂ ଏଠି ଆମର ସ୍ପେଶିଆଲ ଗେଷ୍ଟ ଆସିବେ, ଏଠି ବସିବେ। ତ ଏଠି ସ୍ପିଚ୍ ଦେବା ପାଇଁ ଏଠି ରହିଛି। ତ ଏଇଟା ଆମ ଷ୍ଟେଜ୍ଟା ପୁରା। ଇଏ ହେଉଛନ୍ତି ଆମର ମେଲ୍ ସିଙ୍ଗର୍ ମାଇ ଫ୍ରେଣ୍ଡ ସଞ୍ଜୀବ, ହେଉଛନ୍ତି ଆମର ତବଲା ଭାଇ, ଦେଖିପାରୁଥିବେ ଫୋନ୍ରେ କଥା ହେଉଛନ୍ତି। ହଁ, ଆମେ ପ୍ରାକ୍ଟିସ୍ କରିସାରିଲା ପରେ ବର୍ତ୍ତମାନ ଯାଉଛେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆଶା କରୁଛି ଆପଣଙ୍କୁ ଭଲ ଲାଗିବ। ମୋର ଦୁଇଟା ଚ୍ୟାନେଲ, ୟୁଟ୍ୟୁବ ଚ୍ୟାନେଲ ଚାଲିଛି, ମୁଣ୍ଡ ଉଡେଇ ଗାଧି। ଏଇଠି ଠିଆ ଖାଇବା ନା ଡିଜିଟାଲି।
ସାଙ୍ଗମାନେ ଫାଇନାଲି ଆମର ମ୍ୟୁଜିକ୍ ପାଇଁ ସେସନ୍ ଯେଉଁଟା ଥିଲା ସେଇଟା ସରିଯାଇଛି। ବର୍ତ୍ତମାନ ନ୍ୟାସନାଲ୍ ଏଜୁକେସନ୍ ଉପରେ ଗୋଟେ ମିଟିଂ ଚାଲିଛି। ତ ଇଏ ହେଉଛନ୍ତି ମୋ ଫ୍ରେଣ୍ଡ ଆଶିଷ। ତ ସବୁକିଛି ବୁଝାବୁଝି କରିଥାଏ ଆମ କଲେଜରେ। ଘର ବି ଯାଏ ଯେତେବେଳେ ଯାଇକି ଦରକାର ହୁଏ ତ ଆଙ୍କୁ ହିଁ ହୁଏ। ତ ମୋ ଫ୍ରେଣ୍ଡ ଫ୍ରେଣ୍ଡସ୍ ମାନେ ଆମ ବ୍ଲଗ୍ ଚ୍ୟାନେଲକୁ ସବସ୍କ୍ରାଇବ୍ ଲାଇକ୍ ସବସ୍କ୍ରାଇବ୍ ପ୍ଲିଜ୍ କର। ଥ୍ୟାଙ୍କ ୟୁ। ସାଙ୍ଗମାନେ ସବୁକିଛି ପ୍ରୋଗ୍ରାମ ଆଉ ମିଟିଂ ଶେଷ ହେବା ପରେ ବର୍ତ୍ତମାନ ଆମେ ଯାଉଛେ ଲଞ୍ଚ ପାଇଁ କ୍ୟାଣ୍ଟିନ୍ ପାଖକୁ। ସାଙ୍ଗମାନେ ବର୍ତ୍ତମାନ ଖାଇସାରିଛେ। ତ ସାଙ୍ଗମାନେ ଆମେ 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 ଯେତିକି ଥିଲେ ଆମର ଯେଉଁ ମ୍ୟୁଜିକ୍ରେ ଷ୍ଟାଫ୍ ଆମେ ସମସ୍ତେ ବର୍ତ୍ତମାନ ଖାଇକି ଆସିଲୁ। କ୍ୟାଣ୍ଟିନ୍ ଆପଣ ପଛପଟେ ଦେଖିପାରୁଥିବେ। ତ ବର୍ତ୍ତମାନ ଆମେ ପୁନର୍ବାର କନଫରେନ୍ସ ହଲ୍କୁ ଯାଉଛୁ। ତ ସେଠି ଆମେ ଇନ୍ଷ୍ଟ୍ରୁମେଣ୍ଟ ନେଇକି ଆମେ ଘରକୁ ପ୍ରତ୍ୟାବର୍ତ୍ତନ କରିବୁ, ଘରକୁ ପଦାର୍ପଣ କରିବୁ। ତ ଆଜି ପାଇଁ ଏତିକି। ଦେଖାବା ଆଉ ଗୋଟେ ନୂଆ ବ୍ଲଗ୍ରେ।